ଲାଲ ଜହ୍ନର ରାତି କହିଲେ ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗେ, ନୁହେଁ? ହେଲେ କଥାଟା ସତ ନହେଲେ ମିଛ ନୁହେଁ। ସେମିତି ଘଟଣାଟି ଘଟିଥିଲା ସୁନ୍ଦରପୁର ଗାଁର। ସେଦିନ ପୂର୍ଣ୍ଣମାର ଜହ୍ନ ରାତି ବହୁତ ଲାଲ ଦିଶୁଥିଲା। ପୂର୍ଣ୍ଣମା ରାତିରେ ଭୂତପ୍ରେତମାନେ ଶକ୍ତିଶାଳୀ ହୋଇ ଉଠନ୍ତି। ଭୂତପ୍ରେତମାନେ ନିଜର ଶକ୍ତି ବଳରେ ସମସ୍ତଙ୍କୁ ନିଜ ଅକ୍ତିଆର କରିନିଅନ୍ତି। ସେଦିନ ସୁନ୍ଦରପୁର ଗାଁର ଲୋକମାନେ ଶୀତ ହୋଇଥିବାରୁ ଗାଁ ଦାଣ୍ଡରେ ବସି ନିଆଁ ଜାଳୁଥିଲେ, ଗପସପ ବି ହେଉଥିଲେ, ଗାଁର ଭଲ ମନ୍ଦ ବିଷୟରେ କଥା ବି ହେଉଥିଲେ। ସେଇ ଗାଁର ଧରଣୀ ସାହୁ ବୋଲି ଜଣେ ବୟସ୍କ ଅକାଳରେ ମୃତ୍ୟୁବରଣ କରିଥାନ୍ତି। ଧରଣୀ ସାହୁ କଥା ମନେ ପକାଇ ଲୋକମାନେ ମନ ଦୁଃଖ କରୁଥିଲେ। ରକ୍ତବର୍ଣ୍ଣର ଜହ୍ନ ବେଳକୁ ବେଳ ଉଜ୍ଜଳ ଓ ତେଜ ଦିଶୁଥିଲା। ରାତି ବଢ଼ିବା ସହ ଜହ୍ନର ଲାଲ ରଙ୍ଗ ସେତେ ବଢ଼ୁଥାଏ। ଗାଁ ପାଖର କିଛି ଦୂରରେ ଥାଏ ଘଞ୍ଚ ଜଙ୍ଗଲଟିଏ। ଜଙ୍ଗଲଟିରେ ବେଶୀ ଚନ୍ଦନ ଗଛ ଥାଏ। ସେଠୁ ଲୋକମାନେ ଚନ୍ଦନ ଗଛ ବିକ୍ରି କରି ନିଜର ପେଟ ପୋଷନ୍ତି। ଜଣେ କୁହେ, ଆରେ ଭାଇମାନେ, ଜହ୍ନ ଆଜି କ'ଣ ଏମିତି ଲାଲ ଦିଶୁଛନ୍ତି? ସମସ୍ତେ ତା କଥାରେ ଏକମତ ହୋଇ କୁହନ୍ତି, ଆରେ ହଁ ତ, ସତ କଥା। ସେତିକି ବେଳେ ଦୂର ଜଙ୍ଗଲରୁ କିଛି ତାଳି ମାରିବାର ଶବ୍ଦ ଶୁଭେ। ସମସ୍ତେ ସ୍ତବ୍ଧ ହୋଇଯାଆନ୍ତି। ଜଣେ କୁହେ, ଭାଇମାନେ, କ'ଣ ଶୁଣିଲ? ଜଙ୍ଗଲରୁ ଶବ୍ଦ ଆସେ, ହୁଁ ହୁଁ ହୁଁ। ସମସ୍ତଙ୍କ ରୁମ ଟାଙ୍କୁରି ଉଠେ, ଭୟରେ ଛାତି ଥରେ। ଆଉ ଜଣେ କୁହେ, ଭାଇମାନେ, ଚାଲମ ସେ ଜଙ୍ଗଲକୁ ଯାଇ ଦେଖି ଆସିବା, ସେଠାରେ କ'ଣ ଶବ୍ଦ ଶୁଭୁଛି। ସଙ୍ଗେ ସଙ୍ଗେ ଜଙ୍ଗଲରୁ ଡାଳ ଓ ଗଛ ଭାଙ୍ଗିଯିବାର ଶବ୍ଦ, କାଉ କୋଇଲିର ଭୟଙ୍କର ବୋବାଳି। ସମସ୍ତେ ପାଟି ଚୁପ୍ କରି ଗୋଡ଼ ଚିପି ଚିପି ଯିଏ ଯାହା ଘରକୁ ଦୌଡ଼ି ପଳାନ୍ତି। ତା ପରଦିନ ସକାଳୁ ଗାଁ ଲୋକ ଏକାଠି ହୋଇ ସେଇ ରାତିର କଥା ସବୁ କଥାବାର୍ତ୍ତା ହୁଅନ୍ତି। କିଏ କହେ, ଧରଣୀର ଆତ୍ମା ସେ ଜଙ୍ଗଲରେ ଅଛି। କିଏ କହେ, ଧରଣୀ ଆଉ କାହାକୁ ଏ ଗାଁରୁ ନେବାକୁ ଆସିଛି। ଗାଁର ସଭା ଡାକି ପିଲା ବୁଢ଼ା ସମସ୍ତେ ଏକାଠି ହୋଇ ସଭା ବସାନ୍ତି। ସମସ୍ତେ ନିଷ୍ପତ୍ତି ନିଅନ୍ତି ସେଇ ଜଙ୍ଗଲକୁ ପୋଡ଼ିଦେବେ। ନା ରହିବ ଗାଁ ଲୋକଙ୍କ ଭୟ, ନା କେହି ଘରୁ ବାହାରିବାକୁ ଭୟ କରିବେ। ଜଙ୍ଗଲର ବାହାର ପଟୁ କେରି କିରୋସିନି ଡିଜେଲ ପେଟ୍ରୋଲ ଯିଏ ଯାହା ପାଇଲେ ଫୋପାଡ଼ିଲେ। ତାପରେ ଡିଆସିଲ୍ ମାରିଦେଇ ଦୂରକୁ ଚାଲିଗଲେ। ଜଙ୍ଗଲ ହୁତୁ ହୁତୁ ହୋଇ ଜଳିବାକୁ ଆରମ୍ଭ କଲା। ଜଙ୍ଗଲରୁ ଶୁଣାଗଲା କିଛି ଅଦ୍ଭୁତ ଶବ୍ଦ। ଲୋକମାନେ ଦେଖିଲେ ଗୋଟିଏ ବିଚାରା ପିଲା ମାଙ୍କଡ଼ଟି ନିଆଁରେ ଫସିଯାଇଛି। ଲାଙ୍ଗୁଡ଼ଟି ପୋଡ଼ିଗଲାଣି, ସମ୍ପୂର୍ଣ୍ଣ ଦେହଟି ଜଳିଗଲା। ସମସ୍ତେ ଜିଅନ୍ତା ଶରୀରକୁ ମିଶି ଜାଳିଦେଲେ। ଏଇ ପିଲା ମାଙ୍କଡ଼ର କାଲି ରାତିର ଶବ୍ଦ ଥିଲା। ସମସ୍ତେ ବହୁତ ଅନୁତାପ କଲେ। ଲାଲ ଜହ୍ନର ରାତିରେ ପିଲା ମାଙ୍କଡ଼ର ଜୀବନ ଚାଲିଗଲା। ଅଭିଶପ୍ତ ସମସ୍ତେ ନିଜକୁ ନିଜ ଭାବିଲେ। ପିଲାମାନେ, ଅନ୍ଧବିଶ୍ୱାସର ଫଳରେ ଗାଁ ଲୋକମାନେ ମିଶି ଗୋଟିଏ କଅଁଳ ଆତ୍ମାକୁ ପୋଡ଼ି ମାରିଦେଲେ। ସେଥିପାଇଁ ମନେ ରଖ, ଆଖିରେ ଦେଖିଥିବା ଘଟଣାକୁ ସବୁବେଳେ ବିଶ୍ୱାସ କରିବା। କାହା କଥାରେ ପଡ଼ି ଅନ୍ୟର ଆତ୍ମାକୁ କଷ୍ଟ ଦେବା ନାହିଁ। ତୁମମାନଙ୍କୁ ଏ ବିଷୟଟି କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବ। ଭିଡ଼ିଓଟିକୁ ସେୟାର ଓ ଲାଇକ୍ କରିବ। ସବସ୍କ୍ରାଇବ୍ କରିବାକୁ ଭୁଲିବନି। ହଁ, ଘଣ୍ଟି ଚିହ୍ନଟିକୁ ଦବାଇ ଦେବ, ଯାହାଫଳରେ ମୋର ନୂଆ ନୂଆ ଗପ ସବୁ ସହଜରେ ମିଳିଯିବ।